କମ୍ପାନୀ ମାନଙ୍କର ଦଲାଲି ନା ଦଲାଲି କରୁଛେ ପ୍ରକୃତ ପକ୍ଷେ ଆମର ନୌକର ଆମର ଜମିର ଦଲାଲି କରବାର କଥା ଆମର ଜମିରେ କାଣା ଚାଷ କରମା ଇଏ ଆମର ଦେଖବାର କଥା ଇଏ ଆମର ହଲିଆ ହେବାର କଥା ଆମେ ମାଲିକ ଆମେ ଜମିର ମାଲିକ ଇଏ ହଉଛେ ସେନର ହଲିଆ କେନ୍ ମାଟି କାଣା ଚାଷ କରମା ଇ ବତାବା ପୋକ ଲାଗିଲେ ଇ ଦେଖିଯିବାର କଥା କେନ୍ ଉଷୋ ଛିଟମା ଇ କହେବା ତ ହଲିଆ କିଏ ମାଲିକ କିଏ ଆମେ ମାଲିକ କୃଷକ ମରଣ ନୀତି ଚଳିବ ନାହିଁ କୃଷକ ମରଣ ନୀତି ଚଳିବ ନାହିଁ ଚାଷୀ ଏକତା ଜିନ୍ଦାବାଦ କୃଷକ ଏକତା ଜିନ୍ଦାବାଦ ଜିନ୍ଦାବାଦ କୃଷକ ଏକତା ଜିନ୍ଦାବାଦ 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 ଆଜ୍ଞା ତରଭା ବ୍ଲକରେ ଚାଷୀ ତ ବାରମାସୀ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ କୃଷି ପ୍ରଧାନ ଦେଶରେ ଯେନ୍ ବି ସରକାର ଆଇଛେ ଚାଷୀ ଏବଂ ଚାଷର କଥା କହି ଆସି ସ୍ଲୋଗାନ ବଡ଼ ସୁନ୍ଦର ଶୁଭସି କିନ୍ତୁ ଯେତେବେଳେ ଚାଷୀକେ ସାର ଯୋଗାବାର ସମୟ ଆସୁଛେ ତରଭାରେ ମହେଶ ଅଗ୍ରୱାଲ ଏଜେଣ୍ଟ ଯେ ସାର ବିକ୍ରି କରବାର୍ ଲାଗି ତରଭା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଣିବାବୁ ଚଢ଼ା ଦରରେ ସରକାର ଚାଷୀମାନଙ୍କୁ ଇନେ ବିକ୍ରି କରୁଥିଲେ 350-800 ଟଙ୍କା ପର୍ଯ୍ୟନ୍ତ ଚାଷୀ ତାଙ୍କର ସାର ୟୁରିଆ ସାର କିଣୁଛେ ଯେନ୍ଟାକି ସରକାର ମୂଲ୍ୟ ଧାର୍ଯ୍ୟ କରିଛନ୍ 267.50 ଟଙ୍କା ତାର ସତ୍ତ୍ୱେ ଆଧାର କାର୍ଡ଼ରେ ଚାଷୀକେ ଗୋଟିଏ ମାତ୍ର ବସ୍ତା ଦେଉଛନ୍ ଏବଂ ବ୍ଲାକ୍ରେ ଦେଉଛନ୍ ଯେନ୍ଟାକି ଚାଷୀମାନେ ବିରୋଧ କଲା ପରେ ପୋଲିସ ଆସିଲା ବହୁତ କିଛି ହଙ୍ଗାମା ହେଲା ଜିଲ୍ଲାପାଳଙ୍କୁ ଖବର କରାହେଲା ନିରଞ୍ଜନ ସ୍ୱୟଂ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର କନ୍ଷ୍ଟିଚୁଏନ୍ସି ଭିତରେ ତାଙ୍କର ଅତି ପ୍ରିୟ ତରଭା ବ୍ଲକ ଭିତରେ ଦୁର୍ନୀତି ଚାଲିଛେ ଚାଷୀ ମାରନୀତି ଚାଲିଛେ ଏଇଟା ଆଜି ନୁହେଁ ସବୁ ବର୍ଷ ସାରର ଦୁର୍ନୀତି ଚାଲିଛେ ବିହନର ଦୁର୍ନୀତି ଚାଲିଛେ କେବଳ ମାଡ଼ ଖାଉଛେ କହିଲେ କେବଳ ଚାଷୀ ହିଁ ମାଡ଼ ଖାଉଛେ ସବୁ ସମସ୍ୟା ଚାଷୀ ଉପରେ ପଡ଼ୁଛି ବୋଝ ଉପରେ ଲଳିତା ବିଡ଼ା ଚାଷୀ ହିଁ ମାଡ଼ ଖାଉଛି ଏଇଟା ଦୁର୍ନୀତି କେବଳ ଏଇନେ ଏଓଙ୍କର ଥିବାର ସତ୍ତ୍ୱେ ତାଙ୍କର ଉପସ୍ଥିତିରେ ତାଙ୍କର ମୁଖରୁ ଚାଷୀମାନଙ୍କୁ ସେ ଧପଡ଼େଇକିରି କହୁଥିଲେ ତାଙ୍କୁ ଟ୍ରାନ୍ସପୋର୍ଟେସନ କଷ୍ଟ ପଡ଼ୁଛେ ସେଥିର୍ଲାଗି ଆମେ ଚଢ଼ା ଦରରେ ସାର ଦେବାକେ ବାଧ୍ୟ ବୋଲିକିରି।